ଟଙ୍କାର ପିଠା ପିଠା କିଣିକି ନେଇକି ମୋର ପୁଅ ପାଇଁ ନେଇକି ଚେଷ୍ଟା କଲି। ଚିନ୍ତା କର, ଚାକରାଣୀ 12 ଘରେ ପାଇଟି କରିକି ବାସନ ମାଜିକିରି ଘର ଚଳଉଛି, ବକ୍ସିସ ମିଳିଲା 15 ଟଙ୍କା, 7 ଟଙ୍କାର ବର୍ଷକର ଗୋଟେ ପତ୍ରିକାର ସେ କଣ ହେଲା, ଗରାଖ ହେଲା। ବର୍ଷକୁ ପତ୍ରିକା 7 ଟଙ୍କାରେ ସେ କିଣିବ, ବର୍ଷକୁ 12ଟା ତାର ସଂଖ୍ୟା ଆସିବ। ଚିନ୍ତା କର, ଆମେ କରିପାରୁଛୁ? କେତେ ପଇସା ଆମେ ନଷ୍ଟ କରୁଛେ। ଆମ କାହିଁ କେତେ ସୁନ୍ଦର ସୁନ୍ଦର ମାଗାଜିନ୍ ଗୁଡାକ, ପତ୍ରିକା ଗୁଡାକ ଅତି କମ ସମୟରେ ମୃତ୍ୟୁବରଣ କରିଛନ୍ତି। କେତେ ଆପଣ ଯାହାଙ୍କ ନାଁ କହୁନାହିଁ, ଅନେକ ପତ୍ରିକା ଅଛନ୍ତି ଯୋଉମାନେ ଉଚ୍ଚ କୋଟିର ସାହିତ୍ୟିକ ପତ୍ରିକା, ଯୋଉମାନେ ଖୁବ କମ ସମୟ ଆସିଛନ୍ତି ଏବଂ ଖୁବ ସମୟରେ ମୃତ୍ୟୁବରଣ କରିଛନ୍ତି, କେବଳ ପାଠକର ଅଭାବ ଯୋଗୁଁ, କେବଳ ଆମ ମାନଙ୍କର ଅଭାବ ଯୋଗୁଁ। ଆମେ ପଢୁନା, ଆମ ସାହିତ୍ୟ ଆମେ ପଢୁ କହିଲେ ଦେଖି। ମୁଁ ତ କହୁଛି, ଏ ଯୋଉ ଭ୍ରାନ୍ତି, ପରଶମଣି, ନଅତୁଣ୍ଡି, କାଳୀବୋହୂ, ବହୁତ କେତେ ଦିନ ପରେ ମୁଁ ସେ ଭିତରକୁ ପ୍ରବେଶ କଲି। କେତେ ସୁନ୍ଦର ଜିନିଷ, ଆମେ କେବେ ତାକୁ ପ୍ରଚାର କରିଛେ ନା ପ୍ରଚାର କରିଛେ? ସେ ବହୁତ କମ ସମୟ, ମୁଁ ବହୁତ ତତ୍ତରେ ଚୁମ୍ବକ କରୁଛି। ଗୋଟେ ଗୋଟେ ଉପନ୍ୟାସ ଆଲୋଚନା ବୋଧେ 2 hours 2 ଘଣ୍ଟା 2 ଘଣ୍ଟା ଆଲୋଚନା କଲେ ହୁଏତ ଆମେ ପ୍ରତି ଚରିତ୍ର ମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିବା। ତେଣୁ ଆମ ମାନଙ୍କର ଅଭାବ ବୋଧ, ଆମ ମାନଙ୍କର ଆମର ସାହିତ୍ୟ ପ୍ରତି ଯୋଉ ଅଭାବ ମାନସିକତା ଆମକୁ ଏଇ ସବୁ ସହିତ ପରିଚିତ କରିପାରୁନାହିଁ। ହଁ ଦେଖ, ଆମେ ଆସିଲେ ନଅତୁଣ୍ଡି ଉପନ୍ୟାସ। ନଅତୁଣ୍ଡି ଉପନ୍ୟାସରେ ଆମେ ଭେଟୁଛେ ଗେହ୍ଲି ଚରିତ୍ର, ଆମେ ଭେଟୁଛେ ରତନୀ ଚରିତ୍ର। ଗେଲି ହଉଛି କଣ ନା, ତାର ସ୍ୱାମୀ ହଉଛି ବିଦ୍ୟା, ବିଦ୍ୟାର ସ୍ତ୍ରୀ ହଉଛି ଗେଲି। ବିଦ୍ୟା ତ ଆମ ସମାଜର ତ ଗୋଟିଏ ସବୁଠୁ ବଡ ଡ୍ରବ୍ୟାକ୍, ଆମେ ଇଏ କରୁ ମଦ ପିଇବା। ଏଇ ମଦ ପିଇବାଟା ହିଁ ଆମର ସମାଜକୁ ନଷ୍ଟଭ୍ରଷ୍ଟ କରିଦେଇଛି। ତେଣୁ ବିଦ୍ୟା ମଦ ପିଏ, କିଛି କାମ କରେ ନାହିଁ। ଗେଲି ହଉଛି ମୁଖରା। ଗେଲି ହଉଛି ଗୋଟେ ବଡ ପ୍ରଧାନ ଘରର ଝିଅ, ବିଦ୍ୟା ହଉଛି ବହୁତ କମ ଘରର ଝିଅ। ଗେଲିର ଥିଲା ବାଲା ଘରର ଥିଲା, କିନ୍ତୁ ଏମିତି ଘଟଣାକ୍ରମେ ସେ ବିବାହ କରିଛି କାହାକୁ ନା ବିଦ୍ୟାକୁ। ବୋଧେ ସମୟ ହେଇଗଲାଣି ନା କଣ? ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆମେ ରଖିବା କି? ଦେଖ, ଗେଲିର ଯୋଉ ମୁଖରା ଚରିତ୍ର, ରଙ୍ଗନାଥ ସାର୍, ହ୍ୟାଲୋ। ତେଣୁ ଆମେ ସମୟ ବୋଧେ ହେଇଗଲାଣି, 5ଟା ପର୍ଯ୍ୟନ୍ତ ଆମର ସମୟ ଥିଲା। ତେଣୁ ଏଇଠି ଆମେ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ଆମର ଚରିତ୍ର ନଅତୁଣ୍ଡି କାଳୀବୋହୂ ଚରିତ୍ରରେ ସେ କାଳୀ ହେଇଛି ସତ ଲକ୍ଷ୍ମୀ, କିନ୍ତୁ ତାର ତ୍ୟାଗ ବଳରେ ସେ ସମସ୍ତଙ୍କୁ ଆପଣାର କରିପାରିଛି। ଆମେ ରଘୁ ରଚିତ ଚିତ୍ରପଟ ମା ପୁଅ ସର୍ବରେଟିତ ରଘୁ ଏକ ବାଲ୍ୟ ବିଧବାକୁ ଆପଣାର କରିଛି। ବାଲ୍ୟ ବିଧବା ଦୁଃଖରେ ଦୁଃଖୀ, ଏଇଟା ଗୋଟେ ସଂସ୍କାର ମୂଳକ ଉପନ୍ୟାସ। ସବୁ ଉପନ୍ୟାସ ସେ ସମାଜକୁ ସଂସ୍କାର କରିବା ପାଇଁ ଚାହିଁଛନ୍ତି, ତେଣୁ ଏଇଟା ଗୋଟେ ସଂସ୍କାର ମୂଳକ ଉପନ୍ୟାସ। ତେଣୁ ଆମେ ଆଉ ଅଧିକା ଆଲୋଚନା କରିବା ନାହିଁ, ସମୟ ହେଇଗଲାଣି। ଆମେ ଏଇଠି ରଖିବା ଆଜିର ଆଲୋଚନାକୁ। ଅଧା ଆଲୋଚନା ରହିଲା ଆମର, ଆହୁରି ରହିଗଲା କାଳୀବୋହୂ, ନଅତୁଣ୍ଡି, ରଘୁରଚିତ, ଚିତ୍ରପଟ ମା ପୁଅ। ତେଣୁ ମୁଁ ଆଶା କରିବି ଆପଣ ମାନଙ୍କର ମତାମତ, ମନ୍ତବ୍ୟ ଆମକୁ ଆଗକୁ ଯିବା ପାଇଁ ଦବ। ବଣମଲ୍ଲୀର ମହକ ପ୍ରୟାସ ମାଧ୍ୟମରେ, ଯେହେତୁ ମୁଁ ବଣମଲ୍ଲୀ ମହକର ଏକ ପରିବାରର ଏକ ସଦସ୍ୟ, ଚାହେଁ ଏଇ ମାଧ୍ୟମରେ ଯୋଉ ଅନାଲୋଚିତ ସାହିତ୍ୟର ଯୋଉ ଅନାଲୋଚିତ ଦିଗ ଗୁଡାକ ରହିଛି, ଅନେକ ଅନାଲୋଚିତ ଦିଗ କଣ, ଆମେ କବି କୁନ୍ତଳା କୁମାରୀ ସାବତ କବି ଭାବରେ ତାଙ୍କର କବିତାର ବହୁତ ଆଲୋଚନା ହେଇଛି, କିନ୍ତୁ ତାଙ୍କର ଯୋଉ ଉପନ୍ୟାସର ଚରିତ୍ର ମାନେ ରହିଛନ୍ତି, ଯୋଉମାନେ ବାସ୍ତବ ଚରିତ୍ର, ଆମ ଓଡିଶାର ପୁରପଲ୍ଲୀ ଗାଁ ଦାଣ୍ଡରେ ଚାଲୁଥିବା ଚରିତ୍ର ମାନଙ୍କୁ ଆମେ ଆଲୋଚନାକୁ ଆଣି ନାହିଁ। ତେଣୁ ମୋର ଆଶା, ଆମେ ଆସ୍ତେ ଆସ୍ତେ ଏମାନଙ୍କ ସହିତ ପରିଚିତ ହବା। ପୁଣି ନେକ୍ସଟ ଥରେ ଆମେ ଅନ୍ୟାନ୍ୟ ବହୁ ବିଶିଷ୍ଟ ସାହିତ୍ୟିକ ମାନଙ୍କ ସହିତ ସାହିତ୍ୟିକ ମାନଙ୍କ ଦ୍ଵାରା ଆମେ ଏ ସବୁକୁ ଆଲୋଚନା କରିବା ବୋଲି ମୋର ଆଶା। ତେଣୁ ବୋଧେ ଏଇଠି ରଖିବା, ଆମର ଆଲୋଚନାକୁ ଏଇଠି ରଖିବା। ଆପଣ ମାନଙ୍କର କିଛି ସମୟ କମେ ହେଇଗଲାଣି, ତଥାପି ଆମେ ଯେତିକି ଆଲୋଚନା କଲେ ସେଇ ସମୟ କିଛି ମତାମତ ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମର ରଙ୍ଗନାଥ